ଶ୍ଳୋକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି ଜାଗର, ଗୋଟେ ପବିତ୍ର ଦିନ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯିବା ଆମ ପାଖ ଗାଁ ମନ୍ଦିରକୁ, ସେଠି ଯଜ୍ଞ ହେଉଛି ଆଉ ମହାଦୀପ ଉଠିବ, ତାପରେ ଘରକୁ ଫେରିବା। ମହାଦୀପ ଉଠିବା ଯାଙ୍କେ ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତେବେ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଏଁ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ ସେୟାର କମେଣ୍ଟଟେ କରିବେ। ତେବେ ଚାଲନ୍ତୁ, ମହାଦୀପ ଉଠିବ କେମିତି କ'ଣ ଉଠିବ, ଆଉ ଯଜ୍ଞର ପୂର୍ଣ୍ଣାହୁତି, କଳସ ବୁଡ଼ା ଉତ୍ସବ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କ ରିଲେଟିଭ ସହ ସେୟାର କରିବେ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିବେ ବୋଲି ମୁଁ ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ಸ್ವಾಹಾ
Thank you.
Thank you.
Vande Bhakta Jalasriyam Chavaradam Vande Pathu Visveswari He Vaishwanara Jagya Bhukta Purusha Vaikunthanatha Swayam He Dattatraya He Vamanavale Danam Prati Grahaka He Satya Prajabhupati Saranadaha Karunya Sindhu Jalam Tvatpada Saranagatam Pratidinam Trahitvameva Prabhu Nana Sugandha Puspani Jathakalot Bhavanicha Puspanjalim Vayadattam Druhana Parameswara He Jagnya Purusha Narayana Sarvadevadivivisaha Jagnya Kunde Bhakti Puspanjalim Samarpayami Tvameva Mata Savita Tvameva
ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।